हेलो एवरीवन, तले ए वीडियो लेक्चर आज आम कौन पढ़ा अक्षांश द्राघिमा। अक्षांश मान कौन जोटा कि इंग्लीश रे कहती लाटीच्यूड, लाटीच्यूड द्राघिमा को कहती लॉन्गिट्यूड। तले लाटीच्यूड लॉन्गिट्यूड गुड़ा आसला कौटू? तले हम ग्लोब तो पढ़िले, तले ग्लोब ऊपर देखि थिबो एमिति किछि रेखा गुड़ा थांती जोड़ा कि छेद करथांती, କିଛି ରେଖା ଗୁଡ଼ା ପରସ୍ପରକୁ 90 ଡିଗ୍ରୀରେ ଛେଦ କରିଥାନ୍ତି, ହଁ କି ନା? କିଛି ଉତ୍ତରରୁ ଦକ୍ଷିଣକୁ ଥାନ୍ତି, ଆଉ କିଛି ପୂର୍ବରୁ ପଶ୍ଚିମକୁ ଥାନ୍ତି। ତାହେଲେ ସେ ପୂର୍ବରୁ ପଶ୍ଚିମ, ଉତ୍ତର ଦକ୍ଷିଣ ଏଇ ରେଖା ଗୁଡ଼ିକ କ'ଣ ତୁମ ମନରେ ବି ଆସିଥିବ, ହଁ କି ନା? ତାହେଲେ ଏଇ ରେଖା ଗୁଡ଼ିକ କିଛି ନୁହେଁ, ଏଗୁଡ଼ା ହେଲା ଅକ୍ଷାଂଶ ଆଉ ଦ୍ରାଘିମା, ସମାକ୍ଷ ରେଖା ଆଉ ଦ୍ରାଘିମା ରେଖା ଗୁଡ଼ିକ ଏଗୁଡ଼ା ସବୁ, ହଁ କି ନା? ତାହେଲେ ଦେଖ ଏଇ ଯୋଉ ଫାର୍ଷ୍ଟ ଫିଗରକୁ ନୋଟିସ୍ କର, ଏଠି କ'ଣ ଦେଖାହେଇଛି? କିଛି ଯୋଉ ଏଇ ଗ୍ଲୋବ୍ଟାରେ ଦେଖୁଛ, କିଛି ବୃତ୍ତ ଭଳିଆ କିଛି ଦେଖାଯାଉଛି, ହଁ କି ନା? ବୃତ୍ତ ରେଖା। କିନ୍ତୁ ଏଠି କ'ଣ ଅଛି? ଏଠି ଉତ୍ତରରୁ ଦକ୍ଷିଣ ଯାଇଛନ୍ତି, ଏମାନେ ପଶ୍ଚିମରୁ ପୂର୍ବକୁ ଯାଇଛନ୍ତି। ଏଇ ଯେଉଁ ପଶ୍ଚିମରୁ ପୂର୍ବକୁ ଯେଉଁ ରେଖା ଗୁଡ଼ିକ ଯାଇଛି ସେଗୁଡ଼ାକୁ କ'ଣ କୁହାଯାଏ? ଅକ୍ଷାଂଶ ବୋଲି କୁହାଯାଏ, ବା ସେଗୁଡ଼ାକୁ କ'ଣ କୁହାଯାଏ? ସମାକ୍ଷ ରେଖା। ଏଗୁଡ଼ା ସବୁ ସମାକ୍ଷ ରେଖା, ଏଇଗୁଡ଼ା ଏଗୁଡ଼ା ଦେଖ ସବୁ ପଶ୍ଚିମରୁ ପୂର୍ବକୁ ଯାଇଛି କି ନାହିଁ, ଲମ୍ବିଛି, ତାହେଲେ ଏଗୁଡ଼ା ସବୁ ସମାକ୍ଷ ରେଖା। ସେଇଭଳି ଏଇ ଫିଗରକୁ ନୋଟିସ୍ କର, ଏଠି କ'ଣ ସେ ଦେଖେଇଲା? ଏଟା ଆମ ଉତ୍ତର ମେରୁ, ଆଉ ପଛଆଡ଼େ ଅଛି ଆମ ଦକ୍ଷିଣ ମେରୁ। ତାହେଲେ ଉତ୍ତର ମେରୁ ଦକ୍ଷିଣ ମେରୁକୁ ଯେଉଁ ଗୁଡ଼ା ରେଖା ଗୁଡ଼ା ଲମ୍ବିଛି ସେଗୁଡ଼ା ହେଲା ଆମର ଦ୍ରାଘିମା ରେଖା। ଏଗୁଡ଼ା ସବୁ ଗୋଟେ ଗୋଟେ ଦ୍ରାଘିମା ରେଖା ବା ମଧ୍ୟମ ଦିନ ରେଖା ବୋଲି କୁହାଯାଏ। କିନ୍ତୁ ଏକ୍ଚୁଆଲିରେ ଏମିତି କିଛି ରେଖା ନାହିଁ ଆମ ପୃଥିବୀ ଉପରେ ବା ଭୂପୃଷ୍ଠ ଉପରେ, ଏଗୁଡ଼ା ସବୁ କାଳ୍ପନିକ ରେଖା। ତାହେଲେ ଏଇ ରେଖା ଦ୍ୱାରା ଆମର କ'ଣ ଆମେ ସାହାଯ୍ୟ ପାଉଛୁ? ତାହେଲେ ଏଇ ରେଖା ଦ୍ୱାରା ଆମେ ବିଭିନ୍ନ ସ୍ଥାନ ଜାଣିପାରୁଛୁ, ଆଉ ଭୂଗୋଳକିକ ଅଞ୍ଚଳ ସବୁ ଜାଣିପାରୁଛୁ, ମାନେ କେଉଁ ଅଞ୍ଚଳ କ'ଣ ଅବସ୍ଥିତ ଅଛି, ତାର ଜଳବାୟୁ ଜାଣିପାରୁଛୁ, ଆଉ କ'ଣ ଜାଣିପାରୁଛୁ? ସମୟ ମଧ୍ୟ ଆମେ ଜାଣିପାରୁଛୁ। ତାହେଲେ ଏଇ ଦୁଇଟା ରେଖା ହିଁ ବେଶୀ ଗୁରୁତ୍ୱପୂର୍ଣ୍ଣ ସମୟ ଜାଣିବା ପାଇଁ ଦେଖ। କିନ୍ତୁ ଏଇ ଯେଉଁ ଫାର୍ଷ୍ଟ ଫିଗରକୁ ନୋଟିସ୍ କର, ଏଠି ଯେଉଁ 0 ଡିଗ୍ରୀ ଯେଉଁ ଲେଖା ହେଇଛି, ତାହେଲେ ଏଇଟା ସବୁଠୁ ବଡ, ଏହାକୁ ଆକୁ ବିଷୁବ ରେଖା ମଧ୍ୟ କୁହାଯାଏ। ଏଠି ଆମର ଯେଉଁ ବିଷୁବ ରେଖାଟା ଆମ ଇକ୍ୱେଟର, ଇକ୍ୱେଟର, ଓକେ ନା? ତାହେଲେ ଏମିତି ଏଠି ଶୂନରୁ ଏଠି ବଢି ବଢି ଯିବ, ଯେଉଁ ଆମ ଉତ୍ତର ମେରୁରେ ଏଠି କେତେ ଡିଗ୍ରୀ ଅଙ୍କନ ଥାଏ ସବୁବେଳେ? 90 ଡିଗ୍ରୀ। ତାହେଲେ ଏଇଟା ଗୋଟେ କ'ଣ ରେଖା କି ନା? ଏଇଟା ରେଖା ନୁହେଁ, ଏଇଟା ଗୋଟେ ବିନ୍ଦୁ ହେଇଥାଇପାରେ। ଏଇଟା ଗୋଟେ କ'ଣ ଆମେ ସମାକ୍ଷ ରେଖା କହିବା, 90 ଡିଗ୍ରୀ ସମାକ୍ଷ ରେଖା, କିନ୍ତୁ ଏଇଟା ଗୋଟେ ପଏଣ୍ଟ ହେଇଯାଉଛି। ସେଇଭଳି ଆମର ଯେଉଁ ସାଉଥ୍ ପୋଲ୍ ବି ମଧ୍ୟ ଗୋଟେ ପଏଣ୍ଟ ହେଇଯାଉଛି। ତାହେଲେ ଆମେ ଟୋଟାଲି ଆମର କେତେ ସମାକ୍ଷ ରେଖା ଅଛି? ଏଠି ଦେଖ ସେ ଲେଖିଛି ମୋଟରେ 180 ଟି ସମାକ୍ଷ ରେଖା ଅଛି। ତାହେଲେ କେମିତି 180 ଟି ହେଲା ବୁଝିବା? ତାହେଲେ ଦେଖ ଯେ ଏଇଠି ଶୂନରୁ ତୁମେ ଆରମ୍ଭ କରି କରି ଯାଅ, କେତେ ପର୍ଯ୍ୟନ୍ତ ଗଲ? 90 ପର୍ଯ୍ୟନ୍ତ ଗଲ। କିନ୍ତୁ 90ଟା ମୁଁ କହିଲି ଗୋଟେ ପଏଣ୍ଟ, ତାହେଲେ ଏଠି କେତେଟା ହେଲା? 89ଟା ହେଲା କି ନାହିଁ? ସେଇଭଳିଆ ଏଇଠୁ ତୁମେ 90 ପର୍ଯ୍ୟନ୍ତ ଯାଅ, ଏଠି କେତେ ହେଲା? 89। ଟୋଟାଲ କାଉଣ୍ଟ କର, 89 + 89 କେତେ ହେଲା? 178ଟା। କିନ୍ତୁ ଦେଖ ଏଇ ଯେଉଁ ଶୂନଟାକୁ ଆମେ ଦିଥର ଗଣୁଛେ, କିନ୍ତୁ ଥରେ ଗଣା ହବ, +1 କରିବ, କେତେ ଗଲା? 179ଟା ଆମର ସମାକ୍ଷ ରେଖା ବା ଲାଟିଚ୍ୟୁଡ୍ ଆମର କେତେଟା ଯଦି ଅଛି ଶିକ୍ଷା ତୁମକୁ ପଚାରିଲା, ତାହେଲେ ତୁମେ ଏମିତି ବୁଝେଇବ 179ଟି ଆମର ଲାଟିଚ୍ୟୁଡ୍ ଅଛି। ସେଇଭଳିଆ ଯଦି ଆମକୁ କିଏ ଦ୍ରାଘିମା ରେଖା ପଚାରିଲା, ଦ୍ରାଘିମା ରେଖା ଆମର କେତେଟା ଅଛି, ତାହେଲେ ଦେଖ ଏଠି ଲେଖା ଅଛି 180 ଡିଗ୍ରୀ। ତାହେଲେ ତାହେଲେ ଆମେ ଅକ୍ଷାଂଶ କାଢୁଥିଲେ କ'ଣ କରୁଥିଲେ? ଆମେ ଇକ୍ୱେଟରକୁ ଧରୁଥିଲେ, ସେମିତି ଆକୁ ଏଇ ମଝିରୁ ତୁମେ ଯଦି ଏମିତି କ୍ରସ୍ କରିବ, ତାହେଲେ କ'ଣ ହେଲା? ଏଇଟା ଆମ 0 ଡିଗ୍ରୀ, ଆକୁ ଧର ଏଇଠି 0 ଡିଗ୍ରୀ। 0 ଡିଗ୍ରୀରୁ ଯେତେବେଳେ ଆମେ ଏଇଠି ମୁଁ ଦେଖାଉଛି ଗୋଟେ ବୃତ୍ତଟା ଅଛି, ଏମିତି ତୁମେ ମଝିରୁ କଟ୍ କରିଦିଅ, ତାହେଲେ ଏଟା ଗୋଟେ ଫାଳ ହେଇଯିବ, ଏପଟେ ଗୋଟେ ଫାଳ ହେଇଯିବ, ହଁ କି ନା? ତାହେଲେ ଏଠି 0ରୁ ଏପଟେ ଯେତେବେଳେ ତୁମେ ଯିବ, ଏଠି କେତେ? 180ଟା ଅଛି। ଏପଟେ 0ରୁ ଏପଟେ ଯିବ କେତେଟା ଅଛି? 180ଟା। ତାହେଲେ କେତେଟା ହେଲା? 180 + 180, ଟୋଟାଲ 360ଟା, ମାନେ ଆମର ଦ୍ରାଘିମା ରେଖା ହେଲା 360ଟି, ଆଉ ଅକ୍ଷାଂଶ ରେଖା ବା ସମାକ୍ଷ ରେଖା ଆମ 180ଟି, ବୁଝିହେଲା? ନେକ୍ସଟ ଦେଖିବା, ସେ ଏଠି ଦେଖ ସେ ସେମ୍ ଜିନିଷଟି ବୁଝେଇଲା, ମାନେ 0 ଡିଗ୍ରୀରେ ଯେଉଁ ଅକ୍ଷାଂଶରେ ଅଛି, ସେ 0 ଡିଗ୍ରୀ ଅକ୍ଷାଂଶକୁ କ'ଣ କୁହାଯାଏ? ସେଟାକୁ ଆମ ବିଷୁବ ବୃତ୍ତ ବୋଲି କୁହାଯାଏ। ସେଇଭଳି ତାହେଲେ 0 ଡିଗ୍ରୀରୁ ଏମିତି ଉପରକୁ ବଢି ବଢି ଗଲା, ତାହେଲେ ଏଟା ଆମର ଗ୍ଲୋବ୍ଟା, ଏଟା ଆମର 0 ଡିଗ୍ରୀ, ଏଟା ଆମ 0 ଡିଗ୍ରୀ, ଏମିତି ବଢି ବଢି କେତେ ପର୍ଯ୍ୟନ୍ତ ଯାଇଥିବ?
लबे डिग्री पर्यंत जाइथिबो सेमते एठु बडी बडी केते जाय आसथिबो लबे डिग्री ताले शून्य डिग्री को कुहा गला विषुववृत्त सेही भलिया लबे डिग्री उत्तर को कुहा गला उत्तर अक्षांश सेही भली लबे डिग्री दक्षिण को कुहा गला दक्षिण अक्षांश हो कि ना किंतु ए जो आमा लाटीट्यूड रो काम कोन एटी कोन आमे केमिति स्थान सब जानिबा सेटा ही एठी बुझिबा से देखो से कोन कहिला आमे जो भुवनेश्वर अछि आमे जो राजधानी ओडिसा रो सेटा केते डिग्री द अक्षांश रे अछि 20 डिग्री 15 मिनिट अक्षांश रे अछि सेई भली ताले आकु आमे केमिति देखैबा माने एटा हमर धर 0 डिग्री ताले एठी 20 डिग्री पाखा पाखी हबो माने 20 डिग्री अक्षांश रे आमे भुवनेश्वर एजी सिचुएट करिकि अछि हो कि ना ताले किछि इम्पोर्टेंट जोडा कि मुख्य समाक्ष रेखा से एटी बुझै देला जोडा कि से कोन कहिला सबुठारो बडो समाक्ष रेखा को विषुव रेखा एटा प्रश्न बहुत थरो पडे सबुठारो बडो लाटिट्यूड को कोन कहा जाय इक्वेटर बोली कहा जाय मने रखिबो हो कि ना एहा कोन करूछि ताले ए जो इक्वेटर टा हमर जो ग्लोब अछि बा हम पृथ्वी को कोन करूछि दीटा गोलार्ध रे डिवाइड करूछि गोटे हला उत्तर गोलार्ध आ गोटे हला दक्षिण गोलार्ध माने ए सेंटर रे से हमर अच्छी हो कि ना ताले किछि आउ किछि अच्छी हमर इम्पोर्टेंट लाटिट्यूड जोडा कि 23.5 डिग्री जोडा कि समाक्ष रेखा को कहा जाए कर्कट क्रांति आ 66.5 डिग्री टा को जोडा कि सुमेरु वृत्त आ 23.5 डिग्री दक्षिण रे जोटा अच्छी सेटा हला मकर क्रांति हो कि ना आउ 66.5 डिग्री दक्षिण रे जोटा अच्छी सेटा हला समाक्ष रेखा को कुमेरु वृत्त बोली कहा जाए एटा मने रखिबो।